ଖାଇବେ ବାପା ଦିଅ ଦିଅ ବାଃ ଝୁମକା ଭଳିଆ ହେଉଛି ଖାଇ ଦେଉଛି ଫଟୋ ଉଠାଇ ବୋଲଛି ଆଜି ପାଇଁ ଆଇବ ପୁରା ସ୍କୁଲ ଆଜ୍ଞା ଚା କରି ପିଉଛେ ଏଇଟା ବୋଇଲା ତମେ ମେଡ଼ିସିନ କେତେ କରିବ ସେ ଯାଇକରି ଚା ଭଳିଆ ଗରମ ଚା ଭଳିଆ ଖାଇବାର ଟିକେ କରିଦେବ ଲୁଣ ଟିକେ ପକାଇ ଦବ ପିଇଦବ ଚା ଭଳିଆ ଚା ଭଳିଆ ପିଇ ଦେବା କେତେ ତୁ ଯିବୁ ଏବେ କେ ଆଉ ଗୋଟେ 15-20 ଦିନକୁ ଆଉ ଗୋଟେ ଦିନ ଯିବାର ଅଛି ଆର ମାସକୁ ଆଉ ଗୋଟେ ଖାତା କରିଦେବା କି କହିଲେ ନାଇଁ ସେ ବିକ୍ରି ପାଇଁ ବୋଲେ ଭାତ ନଉନ ତାର ପାଣି ପିଇ ପାଣି ପିଇ ବୋଇଲେ ରାନ୍ଧିକି ଦେଇ ଖାଇଦେବୁ ନାଇଁ ଶାଗର ଖାଇବାର ବୋଲବା ନାଇଁ ଶାଗ ଖାଉଛୁ ପାଣି ପିଉନି ବୋଲିବ